ପଡୁଛି। ହେଲେ ଧରା ପଡୁନାହାନ୍ତି ଅପରାଧୀ। ଏବେ ଅପରାଧୀଙ୍କୁ ଧରିବାକୁ ପୋଲିସ ବାହାର କରିଛି ନୂଆ ତରିକା। ଫିଙ୍ଗରପ୍ରିଣ୍ଟ ଜରିଆରେ ଅପରାଧୀଙ୍କୁ ଧରିବ ପୋଲିସ। ନଜର ପକାନ୍ତୁ ଏଇ ମେସିନ ଉପରେ। ଫିଲ୍ମ କିମ୍ବା ସିରିଏଲରେ ଏଇ ମେସିନ ଦେଖିଥିବେ। ଏବେ ଅପରାଧୀଙ୍କୁ ଧରିବା ସହ ଟ୍ରାକ୍ ରେକର୍ଡ ବାହାର କରିବାକୁ ଏଇ ମେସିନର ବ୍ୟବହାର କରିବ କମିଶନରେଟ ପୋଲିସ। ଏହି ହ୍ୟାଣ୍ଡ ହେଲ୍ଡ ବାୟୋମେଟ୍ରିକ ଫିଙ୍ଗରପ୍ରିଣ୍ଟ ରିଡର ମେସିନକୁ ଟିପଚିର ଆସିବା ମାତ୍ରେ କ୍ରିମିନାଲର ନାଁ ସହ କ୍ରିମିନାଲ ରେକର୍ଡ ବାହାରିଯିବ। ଟ୍ରାଫିକ ଥାନାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ଫୋରେନ୍ସିକ୍ ଟିମ୍ ଏହାର ଡେମୋ ଦେଖାଇବା ସହ ବିଭିନ୍ନ ଥାନାକୁ ପ୍ରଦାନ କରାଯାଇଛି। ବାରମୂଳଠାରୁ ରାଜଧାନୀରେ ମର୍ଡର, ଲୁଟ୍, ଚୋରି, ଛିନ୍ତାଇ ବଢ଼ୁଥିବା ଦେଖାଯାଇଛି, ଯାହାଫଳରେ କ୍ରାଇମ୍ ଡିଟେକ୍ସନ ଓ କ୍ରିମିନାଲକୁ କାବୁ କରିବା ପାଇଁ କର୍ଣ୍ଣାଟକ ପରେ ଓଡ଼ିଶାରେ କମିଶନରେଟ୍ ପୋଲିସ ପ୍ରଥମ କରି ଏହାକୁ ଆପଣାଇଛି। ରିସେଣ୍ଟଲି ଆମର ଫୋରେନ୍ସିକ୍ସ ଡିପାର୍ଟମେଣ୍ଟରେ ଲାଇଭ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଯେକି ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ ତା'ର ଫିଙ୍ଗରପ୍ରିଣ୍ଟ ଦେଇକି ତା'ର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଏନାଲିସିସ୍ ମେଥଡ୍ ଇଣ୍ଟିଗ୍ରେଟ୍ କରାଯାଇଛି। ସେଭଳି ଲଗାତାର ଆପାର୍ଟମେଣ୍ଟ ଲୁଟ୍ରେ ଅପରାଧୀଙ୍କ ନୂଆ ତରିକା ପୋଲିସକୁ ଚିନ୍ତାରେ ପକାଇଛି। ଦେଖନ୍ତୁ କିଭଳି ନୀଳାଦ୍ରି ବିହାର ଅଞ୍ଚଳରେ ଜଣଙ୍କ ଘରେ ପଶି କଳାକନା ବୁଲାଉଛନ୍ତି ସନ୍ଦିଗ୍ଧ ମହିଳା। ତେଣୁ ଅପରାଧୀଙ୍କ ଗତିବିଧି ସହ ଲୁଟ୍ର ତରିକା ବିଷୟରେ ଆପାର୍ଟମେଣ୍ଟ ଯାଇ ଲୋକଙ୍କୁ ଅବଗତ କରାଇବ ପୋଲିସ। ସିକ୍ୟୁରିଟି CCTV ସମ୍ବନ୍ଧରେ ବୁଝାଇବା ପାଇଁ ଥାନା ୱାରୀ IAC ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ଏରିଆରେ ଲୋକଙ୍କୁ ରିଚ୍ କରାଯାଉଛି, ଯଦି ଆପାର୍ଟମେଣ୍ଟ ଅଛନ୍ତି ଆପାର୍ଟମେଣ୍ଟରେ, ସୋସାଇଟିଜ୍ ଅଛନ୍ତି ସୋସାଇଟିଜ୍ରେ, ସେ ସବୁ ଥାନାକୁ ଆମ ତରଫରୁ ଟାସ୍କ ଦିଆଯାଉଛି କି ସେମାନେ ରେଗୁଲାରଲି ପବ୍ଲିକ ସାଙ୍ଗରେ କଣ୍ଟାକ୍ଟରେ ରହିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ନିଜ ତରଫରୁ ମଧ୍ୟ ସେମାନଙ୍କୁ ଲଗାଇବା କଥା। ଗତ କିଛି ଦିନରେ ହୋଇଥିବା ବଡ଼ ଧରଣର ଲୁଟ୍ ମାମଲାରେ ଅପରାଧୀଙ୍କ ଟେର୍ ପାଉନି ପୋଲିସ। ଆଗକୁ ପିକନିକ୍ ଋତୁ ଥିବା ବେଳେ ଅପରାଧୀଙ୍କୁ ଚେକ୍ ଦେବାକୁ ନୂଆ ଷ୍ଟ୍ରାଟେଜି ଆପଣାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।